ପରିଚୟ ମୁଁ ହରିଶ ପଟ୍ଟନାୟକ, ଜୀବନସେବା ଫାଉଣ୍ଡେସନ ଫାଉଣ୍ଡର ଆଉ ସଭାପତି। ଆମର ସେବା ଆମ ଅନୁଷ୍ଠାନ ତ 2019 ଷ୍ଟାର୍ଟ ହୋଇଥିଲା ଅକ୍ଟୋବର 2, କିନ୍ତୁ ଆମେ ଯେଉଁ କୋଭିଡ୍ ସମୟରେ ଆମେ ନୂଆ ସକାଳ ଫାଉଣ୍ଡେସନ ଆମେ ମିଶିକି ଆସିଥିଲୁ ଗୋଟେ କେସ୍ ପାଇଁ। କେସ୍ ଆସିଲା ପରେ ଦେଖିଲୁ ଯେ ବହୁତ ସେଦିନ ରବିବାର ଥିଲା ଆଉ ଅସୁବିଧାର ସମ୍ମୁଖୀନ ହେଲେ ଗୋଟେ ସ୍ୱାମୀ ସ୍ତ୍ରୀ ଆସିଥିଲେ, ଜଟଣୀରୁ ଆସିଥିଲେ। ସେଦିନରୁ ଭାବିଲୁ ଆମେ ଗୋଟେ ରବିବାର ଆସିଲେ, ଆମେ ତ ସବୁବେଳେ ଜବ୍ କରୁଛୁ ସୋମବାରଠାରୁ ଶନିବାର, ରବିବାର ଆମେ ଖୁସି ମାନେ ଫ୍ରି ଦିନରେ ଆମେ ଚେଷ୍ଟା କଲୁ ଯେ ଗୋଟେ ଖାଦ୍ୟ ଆଟଲିଷ୍ଟ ଲୋକମାନଙ୍କୁ ରବିବାର ଦିନ ଆମେ ଖାଦ୍ୟ ଦେଇପାରିବୁ। ସେଦିନଠାରୁ ପାଖାପାଖି ଆଜି ହେଲା 50ତମ ମିଶନ ରବିବାର, ଆଉ ତା ସାଙ୍ଗରେ ଆମର ଅନେକ ଲୋକ ସାଙ୍ଗରେ ଆମ ସାଙ୍ଗରେ ଯୋଡ଼ି ହୁଅନ୍ତି, କିଛି କାହାର ଜନ୍ମଦିନ, ଏକୋଇଶିଆ ମ୍ୟାରେଜ୍ ଆନିଭର୍ସରି, ଶ୍ରାଦ୍ଧବାର୍ଷିକ ଏ ବି ଆମ ସାଙ୍ଗରେ ଯୋଡ଼ି ହୁଅନ୍ତି। ସେଦିନ ବି ସେ ତାଙ୍କର କିଛି ଯାହା ବି ଭାତ ହଉ, ଡାଲମା ହଉ, ଖଟା ହଉ, ଆଜି ଆମେ 50ତମରୁ ସେ ଯେଉଁ ହାତ ଡାଲମା, ଭାତ, ଡାଲି ଆଉ ମିକ୍ସ ତରକାରୀ, ଖଟା, ପାମ୍ପଡ଼ ବ୍ୟବସ୍ଥା କରାଯାଇଛି। ଜୟ ଜଗନ୍ନାଥ। ମୁଁ ରାଜୀବ ଲୋଚନ ମହାରଣା, ନୂଆ ସକାଳ ଫାଉଣ୍ଡେସନର ସଦସ୍ୟ। ଦେଖନ୍ତୁ, ଆମେ ତ ଚେଷ୍ଟା ରହିଛି ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ, କିନ୍ତୁ ଆମ ଦ୍ୱାରା ଏଠି ଯଥା ସମ୍ଭବ ଯେତିକି ଆମେ ଏବେ କରୁଛୁ ସେତିକି କରିପାରିବା। ପ୍ରତ୍ୟେକ ରବିବାର କେତେ ଲୋକ ଖାଇକି ଯାଉଛନ୍ତି? ଆଭରେଜ 350ରୁ 500, ମ୍ୟାକ୍ସିମମ୍ 500। ଏମିତି କ'ଣ ସବୁବେଳେ ଏଇ କାର୍ଯ୍ୟକ୍ରମ ଜାରି ରହିବ? ଚେଷ୍ଟା ରହିଛି, ଯେତେ ପର୍ଯ୍ୟନ୍ତ ହେଇପାରିବ ସେତେ ପର୍ଯ୍ୟନ୍ତ।